ନାଇଁ ସ୍ୱାମୀ ନାଇଁ ସ୍ୱାମୀ ମାତା ପାର୍ବତୀ ପରା ଜଗତର ଜନନୀ ସେଇ ଦେବଦେବ ମହାଦେବଙ୍କ କ୍ରୋଧାଗ୍ନିରୁ ପରା ତମର ଜନ୍ମ ତମେ ଶେଷରେ ସେଇ ମାତାକୁ ହରଣ କରିବା ପାଇଁ ବସିଛ ମହାପାପ ସ୍ୱାମୀ ମହାପାପ ନାଇଁ ସ୍ୱାମୀ ଇଏ ଶିବ ଜଣେ ନାହିଁ ବହି ରୁଦ୍ର କୃପାବର ଉତ୍ପାଦନ ହୋଇଅଛି ବହି ସିନ୍ଧୁ ଗର୍ଭ ମଧ୍ୟରେ ସ୍ୱାମୀ ଏ ସିନ୍ଧୁ ନଗରୀ ମୁଁ ତମ ସ୍ତ୍ରୀ ଅଛି ଅନେକ ସୈନ୍ୟ ସାମନ୍ତ ଅଛନ୍ତି ଅନେକ ଧନରତ୍ନ ଅଛି ଆଉ କଣ ଅଭାବ ଅଛି ଯେ ଶେଷରେ ତମେ ମାତା ପାର୍ବତୀଙ୍କୁ ହରଣ କରିବା ପାଇଁ ଚାହୁଁଛ ନାଇଁ ସ୍ୱାମୀ ତୋର ଅନୁରୋଧ ରଖନ୍ତୁ ସେ କୈଳାସ ପର୍ବତକୁ ଯାଆନ୍ତୁ ନାହିଁ ସ୍ୱାମୀ ନାଇଁ ସ୍ୱାମୀ ବ୍ରହ୍ମା ଠାରୁ ପାଇଅଛି ବର ବୃନ୍ଦାବତୀ ଦେବେ ନ ହେବ ସତୀ ମରଣ ହେବ ମୋର ନାହିଁ ଅନିବାର୍ଯ୍ୟ ମୁଁ ଜାଣେ ବୃନ୍ଦା ତୁ ସ୍ୱାମୀ ସେବାରେ ସଦାବେଳେ ଲୀନ ଏଣୁ କରି ଅମରଟି ବୀର ଜଗନ୍ଧର ପ୍ରିୟ ବିଦାୟ ଯିବି ରଣାଙ୍ଗରେ ଘେନି ଆସିବି ସୁନ୍ଦରୀ ରମଣୀ ପାର୍ବତୀକୁ ଏଇ ମୋର ସିନ୍ଧୁ କଟକି ନାଇଁ ସ୍ୱାମୀ ସ୍ୱାମୀ ତମେ ପରା ମୋର ଇହକାଳ ପରକାଳର ଦେବତା ମୁଁ ପରା ତମର ମଙ୍ଗଳ କାମନା ନାସୁଛି ତମେ ଯଦି ସେଇ କୈଳାସ ପର୍ବତକୁ ଯିବ ତମର ଯଦି କିଛି କ୍ଷତି ହୋଇଯାଏ ତମ ବିନା ବଞ୍ଚିବି କେମିତି চিন্তা তো জীবন নাই স্বামী অশ্রু মুছি দিও তুমরি চক্ষুরু দিও দিও বিদায় যাই রণাঙ্গনে বিজয় হেবে আজি অজনী সম্ভুদা বীর জলন্ধর নাই স্বামী ମୁଁ ତମକୁ କଦାପି ଛାଡ଼ିବିନି ଏଇ ସ୍ୱାମୀ ତମେ ମୋ ଅନୁରୋଧ ରଖ ସେଇ କୈଳାସ মন বলাইছি মহি জীবী রণাঙ্গনে কৈলাস ভুবনে কেতে শক্তিশালী হতে চাই শিব শঙ্কর দেখি সসম্মানে নর্তপী নদীয়ে পার্বতীর মণি বাহু ঘেরি আসিব কৈলাস ভুবন নাই স্বামী এ মহাপাপ হব নাই স্বামী